ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ ସିଧା ଚିତ୍ର, ଯେଉଁ ଷ୍ଟେଜ୍ ରହିଛି, ଷ୍ଟେଜ୍ରେ ଯେଉଁ ଯୋଗ ଗୁରୁମାନେ ରହିଛନ୍ତି ସେମାନେ ନିର୍ଦ୍ଦେଶ ଦେଉଛନ୍ତି ଏବଂ କିଛି କିଭଳି ଭାବେ ଯୋଗ କରାଯିବ ଏବଂ ଦୈନନ୍ଦିନ ଜୀବନରେ କିଭଳି ଯୋଗକୁ ସାମିଲ କରାଯାଇପାରିବ ସେ ନେଇ ସେ ଯେଉଁ ମେସେଜ୍ ଦେଉଛନ୍ତି ତାକୁ ଯେଉଁ ଗେଷ୍ଟମାନେ ରହିଛନ୍ତି ବା ଯେଉଁ ଅତିଥିମାନେ ରହିଛନ୍ତି ସେମାନେ ସିଧାସଳଖ ତାହାକୁ ଫଲୋ କରୁଛନ୍ତି। ଆମେ ଯଦି ସଂଖ୍ୟା କଥା କହିବା, କୋଭିଡ଼ ଦୃଷ୍ଟିରୁ ବହୁତ କମ୍ ସଂଖ୍ୟାରେ ଲୋକ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ପ୍ରୋଟୋକଲ୍ ଦୃଷ୍ଟିରୁ ମଧ୍ୟ ସମସ୍ତଙ୍କୁ ମନା କରାହୋଇଛି ଘରେ ରହି ଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। କେବଳ ଯେଉଁ ପାର୍ଟି କାର୍ଯ୍ୟକର୍ତ୍ତା ରହିଛନ୍ତି ଏବଂ ପୂର୍ବତନ ଯେ ଓଡ଼ିଶା ପ୍ରଭାର ରହିଛନ୍ତି ବା କର୍ଣ୍ଣାଟକର ବର୍ତ୍ତମାନ ଯେ ପ୍ରଭାର ରହିଛି ଅରୁଣ ସିଂ ରହିଛନ୍ତି ଏବଂ ପ୍ରଦେଶ ଅଧ୍ୟକ୍ଷ ଆଦେଶ ଗୁପ୍ତା ସେମାନେ ଉପସ୍ଥିତ ରହିଛନ୍ତି ଏବଂ କିଛି ପାର୍ଟି କାର୍ଯ୍ୟକର୍ତ୍ତା ରହିଛନ୍ତି। ଯଦି ଆମେ ସିଧାସଳଖ କହିପାରିବା, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଥିଲେ 7 ବର୍ଷ ପୂର୍ବରୁ, ବର୍ତ୍ତମାନ 7ମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଯେଉଁ ପାଳନ କରାଯାଉଛି, ଲୋକମାନେ ସିଧାସଳଖ କିଭଳି ଭାବେ ସୁସ୍ଥ ରହିପାରିବେ, ଘରେ ରହି ଯୋଗ ପ୍ରତିଦିନ ନିଜ ଦୈନନ୍ଦିନ ଜୀବନରେ ସାମିଲ କରାଯାଇପାରିବେ, ଇଏ ଗୋଟେ ବଡ଼ ମେସେଜ୍ ଆଜିର ଦିନରେ ଦିଆଯାଉଛି। ବିଶ୍ୱ ସମୁଦାୟ ଯଦି ଆମେ କଥା କହିବା, ପାଖାପାଖି 190ରୁ ଦେଶରେ ବର୍ତ୍ତମାନ ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ସେଲିବ୍ରେସନ୍ କରାଯାଇଛି। ପଲ୍ଲୀ ଠୁ ଦିଲ୍ଲୀ ସବୁଠି ଆପଣ ଯୋଗମୟ ହୋଇଯାଇଛି ଆଜି ଗୋଟେ ଦିନ ପାଇଁ, ତେବେ ନିଶ୍ଚିତ ଭାବେ ବର୍ତ୍ତମାନ ଆମେ କହିପାରିବା ଇଏ କେବଳ ଗୋଟିଏ ଦିନରେ ଯୋଗ ସୀମିତ ନରୁ କିଭଳି ଭାବେ ଦୈନନ୍ଦିନ ଜୀବନରେ, କାହିଁକିନା କୋଭିଡ଼ ମହାମାରୀ ଯେଭଳି ଭାବେ ଏକ ଅଦୃଶ୍ୟ ଶକ୍ତି ସହିତ ଆମେ ଲଢ଼େଇ କରୁଛୁ, ତେଣୁ ବର୍ତ୍ତମାନ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ କରିଛନ୍ତି ଆଜି ଯେ ସମସ୍ତେ ନିଜ ଦୈନନ୍ଦିନ ଜୀବନରେ ୟାକୁ ସାମିଲ କରନ୍ତୁ, ନିଶ୍ଚିତ ଭାବେ ସମସ୍ତେ ସୁସ୍ଥ ରହିବେ। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି ନୂଆଦିଲ୍ଲୀ ବିଜେପି ପାର୍ଟି କାର୍ଯ୍ୟାଳୟରୁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିରଜଙ୍କ ସହିତ ପ୍ରକାଶ ନ୍ୟୁଜ୍।